ହାଇ ସାଙ୍ଗମାନେ, କେମିତି ଅଛ? Welcome new fresh video. ଆଜି ଥିଲା ସକାଳର ଯାତ୍ରା ବାପଘର। ମୁଁ ଯାଇ ପହଞ୍ଚିଗଲି ବସଷ୍ଟାଣ୍ଡରେ। ଓହ୍ଲେଇକି, ବହୁତ ଖରା ହେଇଥାଏ, ବାପାଙ୍କୁ ଫୋନ୍ କଲି। ବାପା ଆସି ମୋତେ ନେଇକିରି ଗଲେ। ସତରେ ବାପାଙ୍କ ସହିତ ବାଇକ୍ରେ ବସିକି ଯିବାଟା ବହୁତ ଖୁସିର କଥା। କେବେ ଛୋଟବେଳେ ସାଇକେଲରେ ତ ବସିଥିଲି, ଆଜି କିନ୍ତୁ ବାପା ବାଇକ୍ରେ ବସିଗଲି। ଆଉ ସେଠି ଯାଇ ପହଞ୍ଚିଗଲି ମିଠା ଦୋକାନରେ। ମିଠା ଦେଖିକି ମୋର କ'ଣ ଲୋଭ ସହେ କି? ଏଇ ଯେଉଁ ମାଲପାଟା ଦେଖାଉଛି, ଇଏ ହେଲା ମୋର ବହୁତ ଫେବରେଟ୍ ମାଲପା। କିନ୍ତୁ ତାଙ୍କ ଘର ପାଇଁ ମିଠା 100 ଟଙ୍କାର ଅର୍ଡ଼ର କଲି ଆଉ ପ୍ୟାକିଂ କରି ଚାଲିଲି। ଇଏ ହେଉଛି ଆମ ଗାଁ। ଗାଁକୁ ଥରେ ଥରେ ଗଲେ ନା ବହୁତ ଖୁସି ଲାଗେ ନିଜ ଗାଁକୁ। ଗାଁରେ ବାପାଙ୍କ ସହିତ ବାଇକ୍ରେ ବସିକି ଗଲି। ଆମର ଏପଟେ ତ ହାଟ ହୁଏ, ଆମ ଗାଁରେ ହାଟ ହୁଏ। ଆପଣମାନଙ୍କ ଗାଁରେ ହାଟ ହୁଏ କି ନାହିଁ, କମେଣ୍ଟ କରି ନିଶ୍ଚୟ କହିବେ। ଆମର ତ ଆଜି ହାଟ, ଆପଣଙ୍କର କେଉଁ ବାରରେ ପଡ଼େ, କମେଣ୍ଟ କରି ନିଶ୍ଚୟ କହିବେ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ବାପ ଘରକୁ ଆସିଛି, କିନ୍ତୁ ବାପ ଘର ପାଖରୁ ଦୁଇଟା ରାସ୍ତା ଅଛି। ଏଇଟା ହେଲା ମୋ ଭଉଣୀ ଘରକୁ ରାସ୍ତା। ମୁଁ ଆଜି ମୋ ଭଉଣୀଙ୍କ ଶ୍ୱଶୁର ଘରକୁ ଯାଉଛି। ତାଙ୍କର ଯେହେତୁ ଗୋଟେ ପ୍ରୋଗ୍ରାମ୍ ଥିଲା, ଆମକୁ ନିମନ୍ତ୍ରଣ କରିଥିଲେ, ଆଉ ଆମେ ନ ଯାଇ କ'ଣ ଛାଡ଼ିବୁ? ଆଉ ପ୍ରସାଦ ଯେହେତୁ ହେଉଛି, ମାନେ ମୁଁ ଆଗେ ଯାଇ ପହଞ୍ଚିବି। ମୁଁ ପହଞ୍ଚିଗଲି ମାଉସୀଙ୍କ ଘରେ। ସେଠି ଦେଖିଲି, ବାବାରେ, ଲୋକ କେତେ ଲୋକ ଅଛନ୍ତି। ଠାକୁର ବି ତାଙ୍କର ଆସିଛି ତାଙ୍କର। ଆମର ସେପଟେ ଏଇ ଠାକୁର ଆସନ୍ତି, କିନ୍ତୁ ଆମର ବାଲେଶ୍ୱର ସାଇଡ଼୍ରେ ଏଇ ଠାକୁର ଦେଖିବା ପାଇଁ ମିଳେନି। ମୁଁ ଯାଇ ପହଞ୍ଚିଗଲି ମା ମଉସାଙ୍କ ପାଖରେ। ମୁଁ ଦେଖିଲି ଯେ ବହୁତ ଯୋଗ ଗୁରୁଜନ ଲୋକ ବସିଛନ୍ତି। ମଉସାଙ୍କୁ ଟିକେ ମୁଣ୍ଡିଆଟେ ଲମ୍ବେଇକିନା ମାରିଦେଲି। ଆଉ ମଉସାଙ୍କୁ ମୁଣ୍ଡିଆ ମାରି ସାରିଲି, ପୁଣି ମାଉସୀ ଦେଖାହେଲେ। ମାଉସୀଙ୍କୁ ଟିକେ ମୁଣ୍ଡିଆ ମାରିଦେଲି। ମାଉସୀ କହୁଛନ୍ତି, "କେଇଥିରେ ଆସିଲ?" ମାଉସୀଙ୍କୁ ମିଠାଟା ଦେଇଦେଲି। ତାପରେ ଚାଲିଲି ଆମ ଚିଙ୍ଗୁଡ଼ି ଦଳମାନଙ୍କୁ। ଚିଙ୍ଗୁଡ଼ି ଦଳ ଦେଖିକି ମୋତେ ଭାରି ଖୁସି ହେଇଗଲେ। ଆମ ସାନ ମୋତେ ମିଠାଟା ଖୁଆଇଦେଲା, ସଟିକିନା ମୁଁ ଖାଇଦେଲି, କାହିଁକିନା ମୁଁ ଭୋକିଲା ଥିଲି। ତାପରେ ଖିଆପିଆ ସାରି ଟିକେ ଜୁହାର ପହର ହେଇଗଲି ଠାକୁରଙ୍କୁ। ଠାକୁରଙ୍କୁ ଜୁହାର ହେଇସାରି ପୁଣି 4ଟା ବେଳେ ଖାଇ ପିଇ ସାରି ବାହାରିଲି 4ଟାରେ। ମୋର ବହୁତ ସ୍ୱପ୍ନ ଥିଲା, ମୁଁ ବସିଥାନ୍ତି ଗୋଟେ ଲକ୍ଷ୍ମୀ ବସ୍ରେ। ବାପାଙ୍କ ସହିତ ଆସି ବସ୍ ପାଖରେ ୱେଟ୍ କଲି। ମୋ ବସ୍ ଆସି ପହଞ୍ଚିଗଲା। ମୋ ମନ ବହୁତ ଖୁସି ହେଇଯାଇଛି ଯେ ମୁଁ ଆଜି ଲକ୍ଷ୍ମୀ ବସ୍ରେ ବସିବି। ବହୁତ ଦିନର ଇଚ୍ଛାଟା ଆଜି ମୋର ପୂରଣ ହେବ। ଭିତରକୁ ଯାଇକି ଦେଖିଲି, ଆରେ ବା, ଏଠି ଏଲସିଡି ଲାଗିଛି, ବସିକି ଏନ୍ଜୟ କରିକି ସମସ୍ତେ ଦେଖିପାରିବେ। ଆପଣମାନେ କେଉଁମାନେ ଲକ୍ଷ୍ମୀ ବସ୍ରେ ବସିଛ, କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।